हेलो नमस्कार जय जगन्नाथ मु लिजा आपण मन स्वागत करुच्ची मोर चैनल को। मोर चैनल टी ना है लिजा ओडिया ब्लॉग्स। आबे आसी राति 3:30 आम 2टा उठिकी बड़ा बड़ा करिकी काम छुड़ी गाधे सारा एबे मंदिर जीवु आम। मोर आज जन्मदिन काली सकाळे राति नुह आ लुगाटा पिंधि जन्मदिन रे लुगाटा ऑनलाइन ऑर्डर करथिली। केन लगुच कहे चलन जा मंदिर मंदिर रे डंगा बसैकी दीप जालिकी आसवा चलतु जीवा। समस्त कार्तिक पूर्णमी अनेक अभिनंदन और शुभेच्छा। कौन सब कर कमेंट जनइबे। चलन जीवा डंगा बसैकी आसवा। ये आमर डंगा सब रेडी होगा आम बाहर पड़ू। मामा आमर बाहर पड़ी मामा ऑनलाइन मोर भी ऑनलाइन रहीता मामार मोर बाहर पड़ेणु समस्ते बाहर पड़े आम बाहर मंदिर आम देखी दौड़ी चलू मंदिर डंगा बस बाहर पटे। हाँ मंदिर में बसया कहीदे मंदिर हैप्पी कार्तिक पूर्णमी। हैप्पी कार्तिक पूर्णिमा ऑल ऑफ यू। मामा यहाँ ऑनलाइन रे ड्रेस आनी मामूर आनी आज पिंधि मोर तो आज नुआटा कहे कमेंट रे केन लगुच। हाँ भल लगे जन्मदिन मुझे मोर ये सजड़ा चलती ये ला मम्मा दे लगा लगा चल लगा अरे बड़ीता बड़ीता कौन कर बुड़ेबू मामा तू धर बुड़ेब टी कौ पचार है साइड ऊपर क्या हूं दिखाओ मुंह दिखाओ देइथिले बा तन देइनी सेडा तो छाडू ना जली जल्दी नहीं कि चले से जली रानी जली सैले पे नहीं जा से सरी जाउची से किंती कोन से सागे जे लगै कि छाडी संगे संगे लगे छाड़ बॉल तो छुट थोई ता भीतर मामा मोर था लगे कि धरबी फोटो उठेबी। हां ताले वीडियो ऑफ कर दूची बसौनु मामा बसौनु आलती काठी लगा आउथरे डंगा भसा चलती डंगा भसा सरीगला बढ़िया आउपटे मंदिर मंदिर एपटे डंगा बस सरला देखा जाऊ
ଏବେ ଆମେ ମନ୍ଦିରରୁ ପଳେଇ ଆସିଲାଣି। ଏବେ ଆସି 5ଟା ବାଜିଲାଣି। ଆଉ ଏବେ ମୋ ରୋଷେଇରେ ଏଠି ଚାହା ବସେଇଛି। ଚାହା ଟିକେ କରିକି ଦେଇଦେବି ତଳେ ନନା ବୋଉଙ୍କୁ, ଆଉ ଆମେ ବି ଟିକେ ଟିକେ ପିଇଦେବୁ। ତାପରେ ହାଣ୍ଡି ଛାଡ଼ି ହେଇଯିବ, ଆଉ କିଛି ହବାର ନାହିଁ। ଦେଖନ୍ତୁ ଆଜି ଦିନ ଯାକ କେମିତି କ'ଣ ବ୍ଲଗ୍ ହେଉଛି। ବର୍ତ୍ତମାନ ଟାଇମ୍ ସେଇ 9ଟା ବାଜିଲାଣି। ଆଉ ମନ୍ଦିରରୁ ଆସି ସେ ଲୁଗାଟା ଓହ୍ଲେଇଦେଲି, ଚୁଆ ହେଇଯିବ। ଆଉ ଗୋଟେ ଚେଞ୍ଜ କରିଦେଇଛି। ଆଉ ତାପରେ ଚାହା କରିକି ପିଇଦେଲୁ। ଆଉ ପୁଅକୁ ଉଠେଇକି ଦାନ୍ତ ଘଷେଇକି ଖୁଆଇ ସାରିଲାଣି, ସେ ତଳକୁ ଯାଇଛି। ଆଉ ମୁଁ ଏଠି ବସିଛି ଖାଇବି, ଭୋକ କଲାଣି। ଆଉ ଏଠି ଚକୁଳି ପିଠା, ଏଠି ଲଙ୍କା ଆଉ ଲୁଣ। ଆଜି ଆଉ କିଛି ହବାର ନାହିଁ କି ଖାଇବାର ନାହିଁ, ଖାଲି ପିଠା। ଆଉ ଯାଉଛି ଖାଇଦେବି। ଆଉ ସମସ୍ତେ ଶୋଇଛନ୍ତି ମନ୍ଦିରରୁ ଆସିକି, କେହି ଖାଇନାହାନ୍ତି। ମୁଁ ଆଗ ଖାଇବି ଆଜି। ମୋ ପୁଅ ଖାଇଲା ଛତୁଆ, ମୁଁ ପିଠା ଖାଇଦେବି। ଖାଇସାରେ ଆଉ କ'ଣ ହେଉଛି ଦେଖେଇବି। ବର୍ତ୍ତମାନ ଟାଇମ୍ ଆସି 5ଟା ବାଜିଲାଣି। ଆଉ ଆମେ ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲୁ, ରାତିରେ ଉଠିଥିଲୁ। ଆଉ ମୁଁ ପୁଅକୁ ଖୁଆଇକି ପୁଅ ପାଇଁ ମ୍ୟାଗି କଲି, ସେ ଖାଇଲା। କହୁଥିଲେ ମୁଁ ଭାତ ଖାଇବି, ମୁଁ କହିଲି ନାଇଁ ଭାତ ଖାଇବୁନି, ରାତିକି ଖାଇବୁ। ଆଉ ମ୍ୟାଗି କଲି, ସେ ଖାଇଲା। ଆମେ ବି ସମସ୍ତେ ଖାଇଦେଲୁ, ଖାଇକି ଶୋଇ ପଡ଼ିଥିଲୁ। ଶୋଇକି ମୁଁ ଉଠିଲି 4:30ଟାରେ। ଏବେ ଆସି 5ଟା ବାଜିଲାଣି। ଆଉ ଉଠିକି ଓଳା ଫଳା କରିସାରିଲାଣି। ତାପରେ ଗ୍ରହଣ ଛାଡ଼ିବ 6:18 ବୋଲି କହୁଛନ୍ତି। ଛାଡ଼ିଗଲା ପରେ 6:30ଟାରେ ଗାଧୁଆ ପାଧୁଆ କରିକି ପୁଣି ରୋଷେଇବାସ ଆରମ୍ଭ ହେବ। ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି। ଏବେ କ୍ଷୀର ଟିକେ ବସାଇ ଦେଇଛି, ମୋ ପୁଅ ପିଇବ, ତାକୁ ଭୋକ କଲାଣି। ଆଉ ଛୋଟ ପିଲା ସେ କ'ଣ ରହିପାରିବେ, ତାଙ୍କୁ ଟିକେ କ୍ଷୀର ପିଆଇଦେବି, ସେ ପିଇଦେବ। ପୁଣି ଗାଧୋଇ ପାଧେଇ ସାରିଲେ ଆଉ ଯାହା ଖାଇବ। ଏଠି ବସାଇ ଦେଇଛି, ଫୁଟିଲାଣି, ଆଉ ଥଣ୍ଡା କରିକି ପିଆଇଦେବି। ତାପରେ ପୁଣି ଏବେ ଘର ପୋଛାପୋଛି ହେବ। ଆଉ ପୋଛାପୋଛି କରିକି ତାପରେ ଗାଧୋଇବୁ। ଗାଧୋଇକି ସବୁଆଡ଼େ ଗଙ୍ଗା ପାଣି ଟିକେ ଛିଞ୍ଚା ହେବ। ତାପରେ ରୋଷେଇବାସ ହେବ। ଆଉ ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ଆସି 7ଟା ବାଜିଲାଣି। ଆଉ ମୁଁ ଗାଧୋଇ ସାରିଲାଣି। ଗାଧୋଇକି ଲୁଗା ପିନ୍ଧିକି ଧୂପ ଦେଇ ସାରିଲାଣି। ନୁନୁ ବି ଗାଧୋଇ ସାରିଲାଣି। ନୁନୁ ହାଏ ବୋଲ। ସିଏ କ'ଣ? ଆଉ ହାଏ ମମ୍ମି ନୁହଁ, ଆଉ ଚାଲନ୍ତୁ ଭାତ ପାଣି ବସାଇ ଦେଇଛି। ଭାତ ହେବ ଆଉ ଡାଲମାଟା ହେବ। ଚାଲ ରୋଷେଇ ଘରକୁ ଯିବା। ଆଉ ଚାଲ। ଭାତ ପାଇଁ ପାଣି ବସାଇ ଦେଇଛି। ଆଉ ଡାଲମା ପାଇଁ ସେଠି ପରିବା ନେଇ ଥୋଇଛି କାଟିକି। ଏଇଟା ଆମର ସାର୍ ଏନେ ଅଫିସରୁ ଆସିଲେ କ୍ୟାପ୍ସିକମ୍ ଆଉ ପନିର ଆଉ କାଜୁ ଚାରମଗଜ ସବୁ ସରିଯାଇଥିଲା, ଆଣିଛନ୍ତି। ଆଉ ପନିର ଟିକେ କରିଦେବା। ଚାଲନ୍ତୁ କରିଦେବା, ତାପରେ ଖାଆ ପିଆ ହେବ ନା। ସମସ୍ତେ ପୁରା ଭୋକିଲା ଅଛନ୍ତି। ନୁନୁ ଭୋକିଲା, ମାମାନି ଭୋକଲ, ମୋ ମୁଣ୍ଡ ଶୁଖିଗଲାଣି। ଖାଉ ଖାଉ ଏଠି ମୁଁ ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ଏଠି ବତୁରି ଦେଇଛି କାଜୁ, ଭଙ୍ଗା କାଜୁ, ଚାରମଗଜ ବତୁରି ଦେଇଛି। ଆଉ ଏଠି ଡାଲମା ପାଇଁ ପାଣି ବସାଇ ଦେଇଛି। ଏଠି ପାଣି ବସିଛି, ପାଣି ଫୁଟିଗଲେ ପରିବା ପକାଇଦେବି। ଗୋଟେ ହୁଇସିଲରେ ଡାଲମା ରେଡ଼ି। ତାପରେ ପନିରଟା ହେବ। ଏଠି ମୁଁ ଆଳୁ କାଟିକି ରଖିନେଇଛି ପନିର ପାଇଁ। ଏଠି କରେଇ ବସାଇଛି। ଏଇଠି ଆମର ସାର୍ ପନିର କାଟୁଛନ୍ତି। ହଁ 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 ରେଡ଼ି। କ୍ୟାପ୍ସିକମ୍ କଟା ହେଉଛି, ପନିର କଟା ହେଇଗଲାଣି। ଅଫିସରୁ ଆସିଲେଣି। ଏଇଠି ମୁଁ ପନିର କରିବା ପାଇଁ ଅଦା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଏମିତି ଫେଣ୍ଟି ଦେଇଛି। ଆଉ ଏଠି ବାଟିକି ରଖିଛି ଚାରମଗଜ, କାଜୁ ଆଉ ଟମାଟୋ।
ଏଠି ଆଳୁ କ୍ୟାପ୍ସିକମ୍ ଭଜା ସରିଲାଣି, ପନିର ଅଧେ ଭଜା ସରିଲାଣି, ଆଉ ଏଇଠି ପନିର ଭଜା ଚାଲିଛି। ଏବେ ଆସି ଟାଇମ୍ 8ଟା ବାଜିଲାଣି, ଆଉ ଆଳୁ ଭାଜି ସାରିଲାଣି, କ୍ୟାପ୍ସିକମ୍ ପକେଇଛି। ଆଉ ଏବେ ମୋର ଆଉ ଆଜି ଜନ୍ମଦିନରେ କିଛି କେକ୍ ଫେକ୍ କଟା ହେଲାନି। ସାର୍ ଫୋନ୍ କରି ପଚାରିଲେ କେକ୍ ନେବି, ନାଇଁ ପନିର ଟିକେ ଆଣିଛନ୍ତି, ପନିର ହେବ। ଆଉ ମୋ ପାଇଁ ଗୋଟେ ଜିନିଷ ଆଣିଛନ୍ତି, ମୁଁ ଦେଖାଉଛି। ଏଇଠି ମୋ ପାଇଁ ଏଇଟା ଆସିଛି, ଏଇଟା ହେଲା ଶଙ୍ଖା। ଆଉ ଗୋଟେ ଅଛି, ମୁଁ ଦେଖାଉଛି ବ୍ୟାଗ୍ରେ ଦେଖାଉଛି। ଏଇ ଦୀପଟା ମୋ ପାଇଁ ଆସିଛି, ଏଇଟା ହେଲା ସୁନା ଶଙ୍ଖା। ଇଏ କ'ଣ ହେଉଛି, ମୋତେ ଆଜି 50 ଥର କହିଲେଣି ହାପି ବର୍ଥଡେ। ଦେଖ ମୋ ପୁଅ ଦେଖାଉଛି, ଦେଖ ଗଲା ଭାଙ୍ଗିଦେବ। ଆଉ ଏଇଟା କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ସାର୍ଙ୍କ ତରଫରୁ ମୋ ପାଇଁ ଗିଫ୍ଟ, ପୁରା ବଡ଼ ଗିଫ୍ଟ। ଏଇଟା ପୁରା ଭରି ଅଛି। ଛାଡ଼ ଛାଡ଼, ମୋତେ ପିନ୍ଧେଇଦେଲା, ମୋ ପୁଅ ପିନ୍ଧେଇଦେବ, ପିନ୍ଧେଇଦେବ ଟିକେ। ପୁରା ରେଡ଼ି ଆଉ। ଏପଟେ ପିନ୍ଧେଇଦେ, ଏପଟେ ଏପଟେ। ପିନ୍ଧିଦେଲି। ମୋ ପୁଅ ମୋତେ ପିନ୍ଧେଇଦେଲା ଶଙ୍ଖା, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ କେମିତି ଲାଗୁଛି। ମାମା କ୍ୟାପ୍ସିକମ୍ଟା ଯେ ଗୋଳେଇଦେବ, ପୋଡ଼ିଯିବ। ଆଉ ଭଲ ଲାଗୁଛି ନାଇଁ କହିବେ, ମୋତେ ତ ବଢ଼ିଆ ଲାଗୁଛି। ଏଇଠି ଆମର ପନିର ପାଇଁ ମସଲା ରେଡ଼ି ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଆଉ ଏବେ ଚାରମଗଜ ଆଉ କାଜୁ ବଟା ଦେଇଦେବା। ପାଣି ଭଲ ପୁରା ନଙ୍ଗା ଦେଖାଯାଉଛି ନା। ଏଇଠି ଆମର ପନିର ରେଡ଼ି ହେଇଗଲା, ଆଉ ଏଠି ଡାଲମା ବି ରେଡ଼ି। ଡାଲମା ପୁରା ଅଲଗା ପ୍ରକାର, ପୁରା ତରତର ରୋଷେଇ ନଙ୍ଗା ହବ ନା। ଏଇଟା ହେଲା ପନିର ବାଡ଼ିବିଟି। ଆସିଲୁ ସମସ୍ତେ ଖାଇବାକୁ। ନୁନୁ ହାତ ଫଟକା ହେଇଛି, ଦେଖି ଆଇରନରେ ଚେଙ୍ଗି ହେଇକି କାନ୍ଦୁଛି ବସିକି। ଏଇଟା ଆମେ ସବୁ ଖାଇବାକୁ ବସିଲୁ, ଯାଉଛୁ ଏବେ ଖାଇଦେବୁ। ବର୍ତ୍ତମାନ ଟାଇମ୍ ସେଇ 10ଟା ବାଜିଲାଣି, ଆଉ ଆମର ଖାଆ ପିଇବା ଧୁଆ ମଜା ସବୁ ସରିଗଲା। ଆମେ ଏବେ ଆସିଲୁ ଶୋଇବା ପାଇଁ, ଆଉ ଏବେ ଶୋଇପଡ଼ିବୁ, ଭାରି ବାଧା ଲାଗିଲାଣି। ନୁନୁ ଆମର ଶୋଇପଡ଼ିଲାଣି ଖଟରେ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନୁନୁ କହୁଛି ମମି କହିଦେ ମୋ ହାତ ଫୋଟକା ହେଇଯାଇଛି। ଆଉ ହାତ ଫୋଟକା ହେଇଛି, ପୁଳାଏ କାନ୍ଦିଲାଣି, ଆଇରନରେ ଚେଙ୍କା ଖାଇଛି ଆଜି। ଭଲ ଦିନରେ ଭଲ କାମ ଆଜି ହେଇଛି ନା ରେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।